Sabu bela,
ତୁମର ତୁମର ଟିକେ ସବୁ ତୁମ ପାଶ୍ରେ ଉପରେ ବସ୍ତ୍ର ହେଇକି ଅଛି ତୁମର ସବୁ ପତ୍ର ହାନୁ ବୁଢ଼ୀ ତ ବୋଲୁଛି ଆର୍ କା ବୋଲୁଛି ଶୁନ୍ ମା ଦେଖ ତୁରନା ଧରିକରି ଯେନ୍ ଭୁବନେଶ୍ୱର ଯାଇଥିଲୁ ଯାର ଲାଗି ଆର୍ ତାକେ ଯେନ୍ତା ହିସାବ ନେ ତୁଇ ମନ ମୋହିକରି ଯେନ୍ତା କଥାବାର୍ତ୍ତା କରିଥିଲା ସେ ସେ ଭଳିଆ ତୁଇ ଆଜି ବି କରବାର ଅଛି ବୁଝିଲୁ କି ଯେନ୍ ନିକେ ଗଲେ ବି ତୋର ନାଁ ଧରିକରି ଗଲେ ଆମେ ସର୍ବଶୁଭ ହେଇକରି ଅଚକୃତ କାର୍ଯ୍ୟ ହେଇକରି ଫେରୁଛୁ ହଁ କହ ସବୁ ଜିନିଷ ଶାନ୍ତି ଶୃଙ୍ଖଳା ସୁରୁଖୁରୁ ନେ ସରୁ ଆର ତୁ ସବୁବେଳେ ସେ ପାଖେ କଥା ବୁଝିଲୁ କୌଣସି ପ୍ରକାର ବିଘ୍ନ ନାହିଁ ଧରିକରି ଗଲେ ବି ଜୟ ଜୟ ହେଇକି ରହୁଛୁ ଚାଲ।
लिख हो जाएगा नहीं लिख नहीं और माइक होते हैं।